There is no age to fall in love. Hi, this is Krishna Charan. Welcome to my channel. Ajira Dunya Analysis for Reality of Life. I am not against with love, but I am clarity on love. Without love in this world, nothing can be happen. ପ୍ରେମ ଏକ ସୁନ୍ଦରମୟ ଭାବ ଯାହାକି ମଣିଷରେ ଜନ୍ମରୁ ପରିଚିତ ହୋଇଥାଏ, କିନ୍ତୁ ଆଜିର युवा समाज यंग जनरेशन ପ୍ରେମକୁ କେଉଁ ଦିଗରେ ନେଇ ଯାଉଛନ୍ତି ଆମେ ଡେଲି ନ୍ୟୁଜ୍ରେ ନାଇଁ ତ ପ୍ରତ୍ୟେକ ଜାଗାରେ ଦେଖିବାକୁ ପାଉଛୁ। ପ୍ରେମ ମଣିଷକୁ ଦେଶ, ସମାଜ ଏବଂ ଭାଇ ଭଉଣୀ ସଖା ସହିତ ବି ହୋଇପାରେ। ଲଭ୍ ଇଜ୍ ନଟ୍ ଓନ୍ଲି ଫର୍ ବଏଜ୍ ଆଣ୍ଡ ଗର୍ଲସ୍ connected in emotionally. Love is wonderful, ଏକ ଅତୁଳନୀୟ ଅନୁଭୂତି ଯାହାକୁ ଆମେ ଜନ୍ମରୁ ମା କୋଳରେ ଲାଲନ ପାଳନ ଗେଲ ପାଇଥିଲୁ। There is no condition in mother's love. There is a wonderful freedom. ଏହା ସମ୍ପୂର୍ଣ୍ଣ ସ୍ୱାଧୀନତା ହୋଇଥାଏ, କିନ୍ତୁ ୟଙ୍ଗ ଜେନେରେସନ୍ ପ୍ରେମ ଅର୍ଥକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇ ଆସୁଛନ୍ତି। ଫିଲ୍ମରେ ନାଇଁ ତ ସାହେରୀରେ ଲେଖା ଦେଖିଥିବୁ, there is no age to fall in love. Yes, right? ନାୟିକା ନାହକ ଭାବକୁ ଛାଡ଼ିଦେଲେ actually there is no age to fall in love. ଏମିତି କିଛି ନ୍ୟୁଜ୍ ଦେଖିଥିବୁ, 9th class girls are and boys or school guys are connected in love. Also they have connected in physically. ଏହା କହିବାର ଉଦ୍ଦେଶ୍ୟ ଯାହାକି everything is limit is so good, each and everything access is so bad. ଆବଶ୍ୟକତାରୁ ଅଧିକ ହାନିକାରକ ହୋଇଥାଏ। କିଛି ବୟସକୁ ଆଧାରିତ କରି ସମାଜକୁ ସମ୍ମାନିତ ଏବଂ ପରିବାର ଲୋକଙ୍କର ଗଭୀର ପ୍ରେମକୁ ମନରେ ରଖି ଆମେ ଯାହା କରୁଛୁ ତାହା ଠିକ୍ କି ଭୁଲ ବାରମ୍ବାର ଚିନ୍ତା କଲେ ଆମେ ଜାଣିପାରିବା। ସ୍ମଲ୍ ଏକ୍ଜାମ୍ପଲ୍, ଗୋଟିଏ ଗଛ ଦେଖିବା ତାହାର ମୂଳକୁ ଶିଖର ପର୍ଯ୍ୟନ୍ତ, ଯାହାକି ମୂଳ ଆମକୁ ଆଖିକି ଦେଖାଯିବ ନାହିଁ, ଭୂମି ଭିତରେ ପୋତି ହୋଇଥାଏ ଏବଂ ଶିଖର ଆମକୁ ଖାଲି ଆଖିକୁ ଦେଖାଯାଏ। ତାକୁ ଆମେ ଗଭୀର ଭାବରେ ଚିନ୍ତା କଲେ ସେ ଗଛ ବିଷୟରେ ଆମେ କିଛି ଜାଣିପାରିବା। ସେହିପରି ଆମେ କିଛି କନଫ୍ୟୁଜନରେ, ଆଟ୍ରାକ୍ସନରେ ଆଟାଚମେଣ୍ଟ ହୋଇଥିବା ବେଳେ ଆମେ ଗଭୀର ଭାବରେ ଖାଲି ଆସିଥିବା ସୁବିଧା ଅସୁବିଧାକୁ ଚିନ୍ତା କରିବା ଦରକାର। ତାହେଲେ ମାଇ ଡିୟର ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ, nobody can trapped by any worthless attachments. Please be careful, my dear. Thanks for watching. Please do subscribe. Jai Hind.